নমস্কার, জয় জগন্নাথ। ଆପଣମାନେ ଦେଖୁଛନ୍ତି ମୁଁ ପାଣି ବାଲ୍ଟିରେ ଛୋଟ ପିଲାଙ୍କ ଭଳି କ'ଣ ଖେଳୁଛି। ପାଣି ସର୍ଫ ମୁଁ କରିଛି ହୁଇଲ ଚେୟାର 3ଟା ସଫା କରିବା ପାଇଁ। এই 3ଟା ଚେୟାର ଭାବୁଥିବେ ଆପଣ ଏସବୁ କ'ଣ ମୁଁ ସଫା କରୁଛି। ତାକୁ ସଫା କରିବାର ରିଜିନ୍ ହେଉଛି ଏଇଆ, ଆପଣମାନେ ଦେଇଥିବା ଏ ଜିନିଷ ଆପଣମାନଙ୍କର ଦରକାର ନାହିଁ, ଯେଉଁମାନଙ୍କ ଦରକାର ଆମେ ତାଙ୍କ ପାଖରେ ନେଇ ପହଞ୍ଚେଇବୁ। ସେଇଟା ଆମର ପ୍ରୟାସ ଜାରି ରହିଛି। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଆପଣଙ୍କର ଯଦି ଦରକାର ଅଛି ଆମଠୁ ନିଅନ୍ତୁ, ଆଉ ଯଦି ଆପଣଙ୍କର ଯେଉଁ ଜିନିଷ ଅଛି ଦରକାର ନାହିଁ ଆପଣ ତାଙ୍କୁ ଆମକୁ ଦେଇପାରିବେ। ଯେଉଁମାନଙ୍କ ଦରକାର ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମର ଏ ହେଉଛି ଲକ୍ଷ୍ୟ। ଆଶା କରୁଛି ଆପଣମାନେ ଆପଣଙ୍କର ଘରେ ଯେକୌଣସି ସାମଗ୍ରୀ ଅଛି ଆପଣଙ୍କର ଦରକାର ନାହିଁ ଆପଣ ତାଙ୍କୁ ଦେଇପାରିବେ। ଆଉ ଯଦି ଏସବୁ ଜିନିଷ ଆମ ପାଖରେ ଅଛି, ଯଦି କୌଣସି ଜାଗାରେ ଦରକାର, ଯଦି ଆପଣମାନଙ୍କ ନଜରରେ କିଏ ଅଛନ୍ତି ଆପଣ ଦେଖୁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଆମକୁ ତାଙ୍କର ଠିକଣା ଦେଲେ ଆମେ ନେଇ ତାଙ୍କ ପାଖରେ ପହଞ୍ଚେଇ ପାରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।